ಆನ್ ಹಸಿವಾಗು ಓಹ್ ಚೊಟ್ಟು ಭಾಯ್ ಅಮ್ಮ ನಮಸ್ಕಾರ ನಮಸ್ಕಾರ ಅಣ್ಣ ಓಹೋ ಎನ್ನ ಎನ್ನ ಚಂಪೇಸ್ನಾಡು ಎನ್ನ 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 ಗುರುಗಾರು ಮಾಪನ್ನು ಮಾಪ ಅಣ್ಣ ಅಣ್ಣ ಆಕಿತಿ ಕೋಯ್ಬೇಕು ಅಣ್ಣ ನಮಸ್ಕಾರಂ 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 ಅಣ್ಣ ಏನ್ರ ಗೆಟಪ್ ದೇಖಿ ಸಲ ಬರೇ ಡೋರ್ ಲಾಗುತ್ತೆ ಅಣ್ಣ ಕಾಟೀಸ ಅಣ್ಣ ಚಂಪೇಸ್ ಅಣ್ಣ ರಾಮ್ಸು ಅಣ್ಣ ಮುಚ್ಚು ಮುಚ್ಚುಕೋ ತೋಡ ರೌಂಡು ಗುಮಾ ಕೆ ಅಣ್ಣ ಕೆ ಜೇಸೆ ಚಶ್ಮಾ ಲಗಾ ಕೆ ಕೋಕೋನಟ್ ಮೇ ಲಸ್ಸಿ ಮಿಲಾ ಕೆ ಅಜ್ಜಾ ಓ ಸಾರೆ ಮುಡ್ಡು ಬನ್ನಾ ಕೆ ಲುಂಕಿ ಡ್ಯಾಸ್ ಲುಂಕಿ ಡ್ಯಾಸ್ ಲುಂಕಿ ಡ್ಯಾಸ್ ಲುಂಕಿ ಡ್ಯಾಸ್ ಲುಂಕಿ ಡ್ಯಾಸ್ ಲುಂಕಿ ಓಹೋ ಅಣ್ಣ ಸೂಪರ್ ಅಣ್ಣ ಸೂಪರ್ ನೋಣು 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 ಅಯ್ಯೋ ಅಣ್ಣ ಅಣ್ಣ ಏನ ಕಾಮಿಡಿ ಮೂವಿ ಟಪ್ಪಕ ಅಣ್ಣ ಅಣ್ಣ ಏನ ಕಾಮಿಡಿ ಮೂವಿ ಟಪ್ಪಕ ಕಾಮಿಡಿ ಮೂವಿ ಅಪ್ಪಲೆ ಅಣ್ಣ ತಮಗೆ ಹೀರೋ ಆವಾ ಅಮೆ ಕಾಮಿಡಿ ಅಂತಾಗ ಅಚ್ಚಾ ಅಚ್ಚಾ ಕಾಮಿಡಿಯನ್ ಗೆ ಅಣ್ಣ ಭೈನಾಗ ನಮಸ್ಕಾರ ಬಗದಲ್ಲಿ ಅಂಬಲ್ ನಮಸ್ಕಾರ ಬಗ ನಮಸ್ಕಾರ ನಮಸ್ಕಾರಂ ಏನ್ರಾ ಬಾಗುನ್ನವ ಏನ್ರಾ ಮಟನ್ ಚೇಸ್ತನಡ ಟುಡೇ ಮಟನ್ ಲೆಗ್ ಪೀಸ್ ಮಟನ್ ಲೆಗ್ ಪೀಸ್ ಅಣ್ಣ ସବୁ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ବହୁତ ଜଲ୍ଦି ପୁରା ରେସିପି ସହିତ ଆପଣମାନଙ୍କୁ ଆମେ ଦେଖେଇବୁ ତାପରେ ଖିଆପିଆ ଷ୍ଟାର୍ଟ କରିବୁ ଓକେ ଓକେ ଲେଟ୍ସ ଷ୍ଟାର୍ଟ ବାପା ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଦେଖନ୍ତୁ ଗେଟ୍ଅପ୍ ସହିତ ଜିନିଷ ବି ସବୁ ରେଡ଼ି ସେଦିନ ବୋଉ ଥିଲା ହେଲ୍ପର ଆଜି ଆମର ଛୋଟ ଭାଇ ଅଛନ୍ତି ହେଲ୍ପର ଦେଖନ୍ତୁ ଛୋଟ ମୋଟ କ'ଣ ଲାଗି ତାକୁ ଛଡ଼ାଉଛନ୍ତି ଭାଇ ଟିକେ ଦେଖେଇଦେଲ ଭାଇ ଟିକେ ଦେଖେଇଦିଅ ମଟନ୍ ଲେଗ୍ ପିସ୍ ଆନା ହାଁ ନା ମଟନ୍ ଲେଗ୍ ପିସ୍ ତେନ୍ତ ହେ ହାଁ ଠିକ୍ ଠିକ୍ ଆନା ଅଧିକ ଲଙ୍କା ସବୁ ପଡ଼ିବ ସବୁ ସବୁ ହବ ଭାଇ ଟିକେ ପିଆଜଟା ହେଇଗଲା ପରେ ଆମର ମସଲା ପକା ଅଦା ରସୁଣ ପେଷ୍ଟ ପଡ଼ୁଛି ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ଯିଏ ହେଲ୍ପର ଯିଏ ହେଲ୍ପର ତା କାମ ଯେତେବେଳେ ଦରକାର ପଡ଼ୁଛି ସେ ଆସିକି ପହଞ୍ଚି ସାରିଲାଣି ବାପା ହେଲ୍ପର କିଏ ପୂର୍ବ ଭିଡ଼ିଓରେ ସମସ୍ତେ କହିଲେ ବାପା ହେଲ୍ପର ବୋଉ ମାଲିକ ଭଲ ଭାଇ ତୁମେ ଦେଖାହଲ ତଳେ ଟିକେ ବସି ପଡ଼ ପୂର୍ବତର ପୂର୍ବ ଭିଡ଼ିଓରେ ତମେ କ'ଣ କହୁଥିଲେ ବୋଉ ହେଲା ମାଲିକ ବାପା ହେଲ୍ପର ଦେଖ ଏଇ ଭିଡ଼ିଓରେ ଦେଖ କିଏ ହେଲ୍ପର କିଏ ମାଲିକ ମସଲା ପକା ପକି ଚାଲିଛି ମଟନ ମସଲା ଏଇଟା କ'ଣ କାଶ୍ମୀର ବାସ୍ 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 ମଟନ ମସଲା ମଟନ ମସଲା ପଡ଼ିଲା କଲର୍ ବି ବାହାରିଲାଣି କଲର୍ ବି ଆସିଲାଣି ତାପରେ ଏବେ ପଡ଼ିବ ଏବେ ପଡ଼ିବ ତୁ ଶିଖି ବୁଝିଲା ତୁ କିଛି କର ନା ଖାଲି ଶିଖି ତୋ ମୁହଁଟା ଟିକେ ଦେଖାଇଲୁ ହେଇଗଲା ମସଲା ସବୁ ପଡ଼ିଗଲା ଆଜ୍ଞା ଘଣ୍ଟା ହେଲା ହଁ ଇଏ ଟିକେ କଷିଗଲେ ମସଲାଟା ଟିକେ ଗ୍ୟାସ୍ ଚାଲିଗଲେ ପଡ଼ିବ ଲେଗ୍ ପିସ୍ ଓକେ ଯଦି ତମ ଭାଇ ଭଉଣୀ ମାନେ କେହି ଆମକୁ ଚାହାନ୍ତି ଟିକେ ଖାଇକି ଭଲ ହେଉଛି ବୋଲି ମନେ ଅନୁଭବ କରିବେ ତାହେଲେ ଆମକୁ ଯୋଉଠି ପ୍ରୋଗ୍ରାମ କରିବା ଆମେ ଯାଇକି ରୋଷେଇ କରିକି ସେମାନଙ୍କୁ ଦେଇଦେବୁ ବୋଲେ ବାପା ତାଙ୍କ ଆଡ଼କୁ କହିଚାଲିଲି ଭାଇ କାହାକୁ ଦରକାର କୁହ ଆମ ଭାଇ ଭଉଣୀ ମାନେ ଡାକ ଆମ ବାପା ଯାଇ ପହଞ୍ଚିବ ରୋଷେଇ କରିଦେବେ ଆମ ରୋଷେଇ ଖାଇବା ପାଇଁ ହଁ ହଁ ସାଇଡ଼ରେ ଆମ ପାଇଁ ମଟନ୍ ଲେଖି ଦେଇଛି ଓହୋ କି କଥା ଏଗୁଡ଼ାକ ବହୁ ସପୋର୍ଟ କରୁଛି ହେଲାନି ନା ହେଇନି ମଟନ୍ ଲେଗ୍ ପିସ୍ ଛାଡ଼ିଲୁ ଛାଡ଼ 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 ବାପା କହିଲେଣି ଲେଗ୍ ପିସ୍ ଛାଡ଼ ବୋ ଟେକି ପାରୁଛୁ ନା ଓହୋ ଠିକ୍ ହେଲା ଜାଗା ଠିକ୍ ଅଛି ତ ଓହୋ ଓ ଛତୁର ତ ପୁରା ଲାଲେ ଲାଲେ ଆଉ ମୋର ବି ତା ସାଙ୍ଗରେ ଲୁଣ ଛାଡ଼ୁଛୁ କି ଲୁଣ ପକା ଦେଖନ୍ତୁ କିଲେ କିଲେ ମଟନ ଆଚ୍ଛା ଆପଣମାନେ ଭାବୁଥିଲେ ଖାଲି ଆମ ଦୁଇ ଭାଇ ପାଇଁ ଏଇଟା ହେଇଛି ଆଉ କେହି ଖାଇବେନି ଦୁଇ ଭାଇ ପାଇଁ ଦୁଇଟା ଲେଗ୍ ପିସ୍ ଆସିଛି ସ୍ପେଶିଆଲ ଆଉ ବୋହରି ଆମ ପାଇଁ ବାପା ସେପଟେ ଅଲରେଡ଼ି ରୋଷେଇ କରୁଛନ୍ତି ମାନେ କରିଦେଇଛନ୍ତି ଓହୋ ଲାଗିଗଲା କି ଟିକେ ଲାଗିଗଲା
ଭାବ ନେଇଥିଲି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ପ୍ରୋସେସ୍ ପୁରା ଜୋରଦାର ଚାଲିଛି ଟିକେ ଘଣ୍ଟା ଘାଣ୍ଟି କରିବାକୁ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ ଏତେ ବଡ଼ ଲେଖି ଯେ ଟିକେ ଜାଗା ଛୋଟ ହେଇଯାଉଛି ବାପା ପୁରା ପରେଶାନ କ'ଣ ହେବ ପାଣିଟା ଲଗେଇ ପାଣି ଦିଆହେବ ଗରମ ପାଣି ଖେଳଟା ହେବ ଦିଅ ଦିଅ ଘରଟା ଟିକେ ନ ରହିଲେ ଭାତଟା କେମିତି ଖାଇକିରି କଷି ହେଇଗଲାଣି ହଁ ହେଇଗଲା ଆଉ କିଛି ଟେନସନ୍ ନାହିଁ ସୋ ଫ୍ରେଣ୍ଡସ୍ ମଟନ୍ ରେଡ଼ି ହେଇଯାଇଛି ବର୍ତ୍ତମାନ ଖାଇବାକୁ ଯିବା ଛୋଟୁ ଭାଇ ଖାଇବୁ ରେଡ଼ି ତ ଓକେ ଚାଲ ଚାଲ ଏ ନା ତେଲୁଗୁ ଲୋକ ଓଡ଼ିଆ ଓଡ଼ିଆ କଥା କହୁଛନ୍ତି ବୋଲେ ଓଡ଼ିଆ ତେଲୁଗୁ ଆଚ୍ଛା ଓଡ଼ିଆ ତେଲୁଗୁ କେ ମଟନ୍ ଲେଗ୍ ପିସ୍ ଏକ ନମ୍ବର ଅନ୍ନା ମଟନ୍ ଲେଗ୍ ପିସ୍ ମଟନ୍ ଲେଗ୍ ପିସ୍ ଅନ୍ନା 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 ଷ୍ଟାର୍ଟ ଚେଷ୍ଟନାଡ଼ୁ ଷ୍ଟାର୍ଟ ଚେଷ୍ଟନାଡ଼ୁ ଅନ୍ନା ମଟନ୍ ଲେଗ୍ ପିସ୍ ଲେଗ୍ ପିସ୍ ଏଇଟା ହାତରେ ଟେକିବୁନି ଏତେ ଓଜନ ମଟନ୍ ଲେଗ୍ ପିସ୍ ଫ୍ରେଣ୍ଡସ୍ ଗୋଟେ ଆଇଟମ୍ ମଟନ୍ ଲେଗ୍ ପିସ୍ ନାଉ ଦି ଟାଇମ୍ ଇଜ୍ ଷ୍ଟାର୍ଟ ଓଃ ଗରମ ଅନ୍ନା ମଟନ୍ ଲେଗ୍ ପିସ୍ ଅନ୍ନା ପାଣି ହଉନି ମଟନ୍ ଲେଗ୍ ପିସ୍ ଖିଆ ହେଉଛି ଚିକେନ୍ ହାଡ଼ ପବନି ମଟନ୍ ନା ବା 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 ସିଙ୍ଗିଲାଣ୍ଡରେ ଟେକି ହେଉନି ଭାଇ ମୋ ପାଣି ଗ୍ଲାସ୍ଟା ଦିଅ କିଲେ କିଲେ ମଟନ୍ ଖାଉଛି ଚିକେନ୍ ପବୁଛି ରହ ତତେ କାଲି କରିବି ମସ୍ତ ଅନ୍ନା ଆପଣମାନଙ୍କ ସାର୍ ବି ଚ୍ୟାଲେଞ୍ଜ ରହିଲା ମଟନ୍ ଲେଗ୍ ପିସ୍ ଗୋଟେ କିଲୋ 100 କିଏ ଖାଇପାରିବେ ଏଇଟା ଗୋଟେ ପରିବାର ଖାଇବା ସୁପର ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଲେଗ୍ ପିସ୍ ଟ୍ରାଏ ହେଇଛି ପାଖାପାଖି 1.5 କେଜି କିଲେ 75ରୁ କିଛି ତ କମ୍ ହେବନି କିଲେ 750 ଭାତ ଝୋଳ ଆଉ ମଟନ୍ ବେଷ୍ଟ ଏକ୍ସପିରିଏନ୍ସ ହେବା ରାଗ ବି ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ସକ୍ସେସ୍ ହେଲୁ ତାହେଲେ ଜାଣିବେ ଆଗକୁ କୋଉ ଭଳିଆ ଭିଡ଼ିଓ ଆସିବ ପୁରା ଖେଳିବ ଟାଇମ୍ ବଢ଼ିଆ ସିଝିଛି ବଢ଼ିଆ ସିଝିନ ବଢ଼ିଆ ଟେଷ୍ଟ ହେଇଛି ବାପା ହାତ ନୁହଁ ଯାହାକୁ ସବୁ ଜିନିଷରେ ବାପା ହେଉଛନ୍ତି ମୁଖ୍ୟ ଓହୋ ଟେଷ୍ଟ ଅଛି ସିନା ମୁଁ ଖାଇପାରୁନି କିଲେ ମଟନ୍ ଖାଇବା ସହଜ କଥା ଭାଇ ହଁ ଭାଇ ଖାଲି ଜିତିଲା ବୋଲୋ ବଗାରୁ ଆରା ନାକୁ ମୁକା ନାକୁ ମୁକା
ସିରିୟସ୍ଲି କିଲେ ମଟନ୍ ଖାଇବା ତ ସହଜ କଥା ନୁହଁ, କଷା ମଟନ୍ ଆଉ ପୁରା ଲେଗ୍ ପିସ୍ ଦୁଇଟା ମିଟର ଅଲଗା ଫରକ। କ'ଣ ହେଉଛି କ'ଣ? ବଢ଼ିଆ ଟେଷ୍ଟ ରୁହ। ବାପରେ ବାପ, ଭାତ ସରିଗଲା ଏବେ ମଟନ୍ ଖା। ତମର ତ ମଟନ୍ ଅଧା ଉପରେ ସରିଗଲାଣି, ମୋତେ ପୁରା ଟୁଆ ହେଇଛି। ମୋର 300 ଖଣ୍ଡେ ଅଛି, ତୋର 400 ଅଛି ଆଉ କ'ଣ? ନା ମୋର ଅଧିକ ଅଛି ଦେଖୁନ ବାପ, ଏ ସରୁ ନେଇ କ'ଣ ଯେତିକି ଖାଇଲା ବେଳକୁ ଚାରି ହାତ ଲଗେଇ ଦିଅ। କ'ଣ କରିବା ଭାଇ, ଟେକି ହେଉନି ତମ ବଡ଼ ପିସ୍ ନା ହେଲା ଗଲା ନା ବାପା ସିନାଡ଼ୁ ଆମା ରାବା ରାବା ନା ମଟନ୍ ଲେଗ୍ ପିସ୍ ଖାଇବ କି ବାପା? ଟିକେ ବାପା କ'ଣ କହୁନା ଖାଇବ ଟିକେ ବୋଉ ଆମା ଆମା ରା ରା ଏଟା ଏଟା ମାଲ୍ଟା ବାହାରିଛି। ଓହୋ ଭାଇ, ଏ ଏଇଟା ଦେଖ ଲେଗ୍ ପିସ୍ଟା ଏକ ନମ୍ବର ଭାଇ, ଛାଡ଼ରେ ମୁଁ ତୋତେ ଖାଇବାକୁ ବହୁତ ବର୍ଷା ବି ଟିକେ ପକେଇଲାଣି, ଭିତର ମାଲ୍ଟା ନାହିଁ କି ଭାଇ? ଭିତର ମାଲ୍ଟା ସେଟା ଥିଲା, ତତେ ଦେଖା ହେଲେ ରାପିବୁ ବା ସେ ଭିତରେ ରହିଯାଇଛି। ଭଗବାନ ଭଗବାନ, ତୁ ଏଟା କାମୁଡ଼ି ଖାଇବୁ ନା ଭେ? ପିଲେ ମଟନ୍ ଖାଇଦେ ସକ୍ସେସଫୁଲ ନା ସାରିଦେ ଏବେ ମାଲ୍ଟା ବାହାରିବ ନା କିନ୍ତୁ ଚିକେନ୍ ଭଳିଆ ମଟନ୍ ନୁହଁ, ମଟନ୍ ଗୋଟେ ତା ଲେବଲ୍ ଅଲଗା। ମଟନ୍ ଲେଗ୍ ପିସ୍ ଯୋଉ ଭଳିଆ ଦିଅ, ଜିତିଗଲଣି ତ ଆଉ। ଓହୋ, ଛୋଟ ଖାଇପାରିଲ ନା ସତରେ? ମୁଁ ଆଉ ଅଧ କିଲୋ ବଞ୍ଚିଛି, କେତେ ଖାଇବ? ମଟନ୍ ଟିକେ ଆଶା ଥିଲା ଖାଇବାକୁ, ସବୁ ଖାଇବା, କେତେ ଖାଇବ? କିଲେ ମଟନ୍ ନିହାତି ଅଧ କିଲେ ଖାଇପାରୁନି ମୋତେ, ମୁଁ ପନିସମେଣ୍ଟ ଦେବି। ଏଇଟା ବସିବ ଖାଇବ ଦିନ ରାତି ରାତି। ଏ ଭାଇ, ଦୁଇ ଦିନ ଓଡ଼ିଆ ଲାଗିଯିବ ମୋ ପାଇଁ। ଦେଖନ୍ତୁ, ମୋର ମଟନ୍ ଲେଗ୍ ପିସ୍ ଏମିଥିଲା, ଖତମ ହେଇଯାଇଛି, ସରିଯାଇଛି। ଭିତର ମାଲ୍ଟା ତ ଖାଇନ, ପୁରା ଥାଉ, ଏଇଟା ମୁଁ ପରେ ଶୋଷିକି ଖାଇବି। ସୋ ଫ୍ରେଣ୍ଡସ୍, ଫାଇନାଲି ଛୋଟରୁ ଏତିକି ବଳି ଯାଇଛି, ବଡ଼ ପାନିସମେଣ୍ଟ କ'ଣ ଇଏ ତେଲୁଗୁ କହୁଛନ୍ତି? ଟିକେ ଶୁଣ, ମୋ ତେଲୁଗୁ କିଏ ବୁଝିପାରୁଛ ନା? ହଁ ହେଲା, ମୁଁ ବୁଝିଲି ବୁଝିଗଲି, କ'ଣ କହିଲେ କହିଲ? ଚାଲ ପନିସମେଣ୍ଟ ପାଖକୁ, ଚାଲ ପନିସମେଣ୍ଟ ପାଖକୁ। ସୋ ଫ୍ରେଣ୍ଡସ୍, ନାଓ ଆମେ ବର୍ତ୍ତମାନ ଯିବା ପନିସମେଣ୍ଟ ପାଖକୁ, ଛୋଟକୁ ଦେବା ଗୋଟେ ଜବରଦସ୍ତ ପନିସମେଣ୍ଟ। ଛୋଟୁ ହାରି ଯାଇଛି, ଭିଡ଼ିଓଟା କେମିତି ହେଇଛି ଜୋରଦାର ସେୟାର କର। ଓକେ, ଛୋଟୁ ଆ ଛୋଟୁ ଭାଇ ଏଣ୍ଡ ହାରିସ୍ତ ନାଡ଼ୁ ପନିସମେଣ୍ଟ ଟେକିସ୍ତନାଡ଼ୁ ଟେକିସ୍ତନାଡ଼ୁ କରେ। ଓକେ ନା, ତୋର ପନିସମେଣ୍ଟ ଆଜି ମୁଁ କିଛି କହିବିନି, କାହିଁକି ବହୁତ ମଟନ୍ ଖାଇଦେଇଛୁ, ତୋ ପେଟ ଭାରି ଅଛି ଭାଇ। କିଛି ଗୋଟେ ପନିସମେଣ୍ଟ କର, ଏ ସାର୍, ତୋ ପନିସମେଣ୍ଟ କିଛି ଏଣ୍ଟରଟେନମେଣ୍ଟ କର। ଏଣ୍ଟରଟେନମେଣ୍ଟ ହଁ, ବୋଲେ ତେଲୁଗୁ ଷ୍ଟାଇଲ୍ରେ ଏଣ୍ଟରଟେନମେଣ୍ଟ, ତେଲୁଗୁ ଷ୍ଟାଇଲ୍ ହଁ କର, ଇଏ ଇଏ ଆଉ ଗୋଟେ କର, ଇଏ ଇଏ ହଉ କର କର, କ'ଣ ଏଣ୍ଟରଟେନମେଣ୍ଟ କରୁଛ ଦେଖିବ। ଧୋତିଆଟି ଉପରକୁ ଉଠିବ, ଟିଡ଼ି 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 ଉପରକୁ ଉଠିବ, ଉପରକୁ ଉଠିବ, ଉପରକୁ ଉଠିବ, ହଁ ତେଲୁଗୁ ଗୋଟେ କଟା ନା।
ସେଇଟା ନାଚ ନା ହନି ସିଂ ଗୀତଟାରେ ମୁଁ ଚକ ଥୋଡ଼ା ରାଉଣ୍ଡୁ ଘୁମା କେ ଆନା କେ ଯେ ସା ଚଷମା ଲଗା କେ କୋକୋନଟ ମେ ଲସି ମିଲା କେ ଆ ଯାଉ ସାରେ ମୁଡୁ ବନା ନାଇ ଅଲ୍ ଦ ରଜନୀ ଫ୍ୟାନ୍ ସେ ଲଣ୍ଡ ମିଶି ଦ ଚାନ୍ ସେ ଅଲ୍ ଦ ରଜନୀ ଫ୍ୟାନ୍ ସେ ଡୋଣ୍ଟ ମିଶି ଦ ଚାନ୍ ଲୁଙ୍କି ଖାଦ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଲୁଙ୍କି ଡ୍ୟାନ୍ସ ଡିଙ୍ଗ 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 ନାରେ ନ ନ ନ ରେ ନ ନ ନ ରେ ଡରେ ନ ନ ନ ରେ ନ ରେ ନ ରେ ଇଓ ଇଓ ଅଲି ସିଂହ ଏ କୁଆଡ଼େ ବି ଦଉଥିବ ଅଲି ସିଂହ ଏମିତି ନାଚ ଓ ମାଇ ଗଡ୍ ଆ ଛୋଟୁ ଭାଇ ଆ ଥାକିଅ ଲାଗି ହଁ ମୁଁ ଗୋଟେ ଟ୍ୟୁନିଂ ପାଟରେ କରିବି ତୁ ସେଇଟାରେ ନାଚି ନାଚିକି ଆସିବୁ ଆଡ଼େ ହେଲା ହଁ ଏଇଟା ହଁ ଯିବ ଖାଲି ଛୋଟୁ କେତେ କମେଡି କରୁଛି ଦେଖନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ ଆମ ପାଖରେ ଆପଣମାନେ ପାଇବେ ଭିଡିଓଟିକୁ ଜୋରଦାର ସେୟାର କରନ୍ତୁ ମୁଁ ସ୍କୁଲରେ ପଢୁଛି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ଭାଇ ତ ଜଙ୍ଗ ଦେଖା ହଉଛି ଟିକେ ଲୁଚେଇକି ସୋ ଫ୍ରେଣ୍ଡସ୍ ଛୋଟକୁ ବହୁତ ସାରା ପ୍ୟାର ଦେଇଥାନ୍ତୁ ଆଉ ଏମିତି ଛୋଟ ଆପଣମାନଙ୍କ ପାଖକୁ ଆସୁଥିବ ଟିକେ ଟିକେ କମେଡ଼ି କରୁଥିବ ମଜା ନେଉଥିବ ଓକେ ନା ଛୋଟୁ କାକା ବେଶରେ ଏଇଥିରେ ବହୁତ ଭଲ ଲାଗିବ ଆଉ କାକା ହେଇକି ମୋତେ କହୁନା କାକା କାକା ଆଜି ମଟନ ଖାଇଛି ଆଚ୍ଛା କାକା ପେଟ ଭାରି ଭାରି ଆଚ୍ଛା କାକା କ'ଣ କହିବ କାକା କାକା ଯାଉ ନା ଟିକେ ଲାଟିନ୍ରେ ଭାରିଟାକୁ ଟିକେ କମ୍ କରିଦେଇ ଆସିବ କାକା ଯିବ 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 ଭାରି ଆସ କାକାଙ୍କୁ ବହୁତ ସାରା ଢେର ସାରା ପ୍ୟାର ଦିଅନ୍ତୁ ଘରେ ଆଜି ହାଣ୍ଡ ବସି କ'ଣ କହିଲୁ ହାଣ୍ଡ ସବୁ ଆଜି ବହୁତ ସାରା ପ୍ୟାର ଦିଅନ୍ତୁ କାକାକୁ ଏମିତି ପ୍ୟାର ଆଚ୍ଛା ଆରା କଥା ବୋଲ ଜମା ମାନୁନି ସିଏ ଚଗଲା ହଉଛି ସ୍କୁଲ ଛାଡ଼ି ବହି ଛାଡ଼ି ଫୋନ ଟିପୁଛି ବାବା ତୁ କ'ଣ ପଢୁଛୁ କି ସ୍କୁଲରେ ପଢୁଛି ସିଏ ପ୍ରଥମ ଶ୍ରେଣୀରେ ପଢୁଛି ସିଏ ମୋବାଇଲ କି ଟିପୁଛି ମୁଁ ତାକୁ ମାରି ଦଉଛି ବହୁତ ସାରା ପ୍ୟାର ମିଳିବ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଜୋରଦାର ସେୟାର କରନ୍ତୁ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର କରିବେ ପ୍ଲିଜ୍ ଆମକୁ ଯଦି ଆପଣମାନେ ଅଧିକ ମାତ୍ରାରେ ସେୟାର କଲେ ବହୁତ ସାରା ପ୍ୟାର ଆସିଲା ତାହେଲେ ଆମେ ଏଇ ଟାଇପ୍ର ଜବରଦସ୍ତ ଭିଡ଼ିଓ ଆଗକୁ ବନେଇ ଚାଲୁ ପୁରା ହଡ଼ କଷ ସୋ ଫ୍ରେଣ୍ଡସ୍ ରହିଲୁ ପୁଣି ମିଶିବ ଗୋଟେ ନୂଆ ଭିଡ଼ିଓ ସହିତ ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ସୁସ୍ଥ ରୁହନ୍ତୁ ଜୟ ହିନ୍ଦ ଜୟ ଜଗନ୍ନାଥ ବନ୍ଦେ ମାତରମ୍ ଲଭି ଧନ୍ୟବାଦ ନମସ୍କାର ନମସ୍କାର ମାନା ନମସ୍କାର ନମସ୍କାର ମାନା ଏଣ୍ଡ୍ରା